ମୋ ମେସେଜ୍ ଦେଖିଲା ବେଳକୁ ଆଟୋ ମୋର ଗ୍ୟାସ୍ ଏଜେନ୍ସି ଆଟୋରେ ହେଲମେଟ୍ ପାଇଁ 1000 ଟଙ୍କା ଫାଇନ୍ କରିଛନ୍ତି ଚିତ୍ରକଣ୍ଡା ପାଖରେ ମାଲକାନଗିରି ଟ୍ରାଫିକ୍ ପୋଲିସ ବୋଲିକିରି ମେସେଜ୍ଟା ଆସିଥିଲା। ହେଲେ ଆପଣଙ୍କ ଅଟୋ ଯାଇଥିଲା କି? ଆମର ଅଟୋ କୋରାପୁଟ ଟାଉନ୍ରେ ଓନ୍ଲି ଗ୍ୟାସ୍ ଡେଲିଭରି ପାଇଁ ରହିଛି, ମୋର କେବେ ସେପଟେ ଯିବାର ନାହିଁ। ୱିଥିନ୍ 30 କିଲୋମିଟର୍ସ ଭିତରେ ଏକା କୋରାପୁଟ ଟାଉନ୍ ଭିତରେ ବୁଲିବ। ଫାଇନ୍ ରିଜନ୍ କ'ଣ? ଫାଇନ୍ ରିଜନ୍ ତ ମୁଁ ଜାଣିନି, ଓନ୍ଲି ହେଲମେଟ୍ ବୋଲିକିରି ମୋତେ ମେସେଜ୍ ଆସିଛି। ମୋ ପ୍ରପରାଇଟର୍ ଅଫ୍ ମୁତାଲାମା ଗ୍ୟାସ୍ ଏଜେନ୍ସି, ମୋ ଗାଡ଼ି ନମ୍ବର ODC 2347, ସେ ଗାଡ଼ି ମୋର ଆଟୋ, ତାକୁ ବି ହେଲମେଟ୍ ନାହିଁ ବୋଲିକିରି ଫାଇନ୍ କରୁଛନ୍ତି। କ'ଣ ମୁଁ ଆଉ ନ୍ୟୁଜ୍ ପାଖକୁ ରିକ୍ୱେଷ୍ଟ କଲି, ଆଜ୍ଞା ଦେଖନ୍ତୁ ଏଇଟା କ'ଣ କରିବୁ, ଆମ ହାତରେ କିଛି ନାହିଁ, ଅନଲାଇନ୍ରେ କାହାକୁ କମ୍ପ୍ଲେଣ୍ଟ ଦେବାର ଅଛି, କ'ଣ ଦେବାର ଅଛି ମୁଁ ଜାଣିପାରୁନି। ମୁଁ ସେଥିପାଇଁ ଏତେ ଦ୍ୱାରା ଫାଇନ୍ ରିଜନ୍ ଆଉ ମୁଁ କ'ଣ ଜାଣିଛି, ସେମାନେ ତ କରିଛନ୍ତି, ଲେଖିଛନ୍ତି ହେଲମେଟ୍ ନାହିଁ ବୋଲିକିରି, ଆଉ କାହାର କ'ଣ ହେଲମେଟ୍ ନାହିଁ, 1000 ଟଙ୍କା ଫାଇନ୍ ବୋଲି ଲେଖିଛନ୍ତି। ଥ୍ରୀ ହ୍ୱିଲର୍ ଅଟୋ ଲେଖିଛନ୍ତି, ଗାଡ଼ି ନମ୍ବର ମୋର ଅଛି, ମୋର ନାଁ ଅଛି, କିନ୍ତୁ ମୋ ଗାଡ଼ି କେବେ ସେପଟେ ଯାଇନାହିଁ। କିଏ କ'ଣ କରୁଛନ୍ତି, ଟ୍ରାଫିକ୍ବାଲା ଦେଇଛି ବୋଲି କହୁଛି, ମାଲକାନଗିରି ଟ୍ରାଫିକ୍ ବୋଲିକିରି ସେଥିରେ ପୋଲିସ୍ ଷ୍ଟେସନ୍ ମାଲକାନଗିରି ବୋଲିକିରି ଲେଖା ହେଇଛି। ଏମିତି ହେଲେ ଅସୁବିଧା ହେବ ନା, ମୋ ଗାଡ଼ି ନ ଯାଇକିରି ମୋତେ ଫୋନ୍ ହେବ, ହେଲେ ଏଇଟା କାହାକୁ ଲେଖିଲେ ବି ଆର୍ ଟି ଓ ଅଫିସ୍ ପଚାରିଲେ ଆମେ ଜାଣିନୁ, ଷ୍ଟାଫ୍ମାନେ କହିଲେ।